Hello guys, I am Ashu, Necklace Road, Hyderabad, Rabuliyam. I start for loop, yeah. So running on side to enter the loop, from the one to the other pass. Right side upon just all side. Whoa, what to do there. Right side of the front of the train motor is also. It's a beautiful road. Road rare, upon one day, one day, गोटे साइड रे पूरा पार्क आप देखा मिल गए ऑलमोस्ट 2.6 किलोमीटर्स टोटल ब्यूटीफुल है। गोटे साइड रे पानी अच्छे सामने साइड रे पार्क अच्छे सन्ध्या बेले पार्क पूरा भर जाए रास्ता दिया रास्ता मध्ये ये हो जाए हमरो टैंक बनो ये हो जाए ଏବେ ଆସିଲା ଜଲ ବିହାର ଯେଉଁଠି କମ୍ ସେ କମ୍ ଆପ୍ରୋକ୍ସିମେଟଲି 30 ୱାଟର ଗେମ୍ସ ଅଛି ଆମର ଏଣ୍ଟ୍ରି ଫି 80 ରୁପିଜ୍ ବଟ୍ ସେ ପାଣିର ସ୍ମେଲ୍ ଏତେ ଖରାପ ଯେ ଲୋକ ଯିବା ବନ୍ଦ କରିଦେଲେ ପ୍ରଥମ ସ୍କୁଲ ସ୍କୁଲ ଚିଲ୍ଡ୍ରେନ୍ ମାନଙ୍କ ପାଇଁ ବହୁତ ଓପେନ୍ ଅଛି ରାଇଟ୍ ସାଇଡ଼୍ରେ ରେଲୱେ ଷ୍ଟେସନ୍ ଆଉ ତା ସାମ୍ନାରେ ଦ ପାର୍କ ହୋଟେଲ୍ ଯେଉଁଟାକି ବ୍ୟୁଟିଫୁଲ୍ ପ୍ଲେସ୍ ଯେମିତି ମୁଁ ଆପଣଙ୍କୁ କହିଲି ଏଠି ଲେଫ୍ଟ ସାଇଡ଼୍ରେ ପୁରା କଣ୍ଟିନ୍ୟୁ ପାର୍କ ରହିବ ଇଏ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି ବଟ୍ ସକାଳୁ ସକାଳୁ ଆମେ ଆସିଛୁ ଅର୍ଲି ମର୍ଣ୍ଣିଂରେ ତେଣୁ ବର୍ତ୍ତମାନ ଲୋକ କେହି ନାହାନ୍ତି ମାନେ ଆପଣ ନ୍ୟାଚୁରାଲ୍ ଫିଲ୍ କରିପାରିବେ ଗୋଟେ ସାଇଡ଼୍ରେ କଣ୍ଟିନ୍ୟୁ ପାଣି ଅଛି ଖାଇବା ପାଇଁ ମିଳୁଛି କଫି ଟି ଦୋସା ଇଡ଼୍ଲି ଏଭ୍ରିଥିଙ୍ଗ ଡ୍ରେସିଂଟା ବ୍ୟୁଟିଫୁଲ୍ ଅଛି ଇଏ ଆମର ଜଣେ ବନ୍ଧୁ ଦେଖନ୍ତୁ ପରେଶ ଭାଇ ଆଉ ଜଣେ ଆମେ ଆସିଥିଲୁ ତିନି ଜଣ ଆଉ ଜଣେ ମୋ ସାଙ୍ଗ ଅଛନ୍ତି ସିଏ ମଧ୍ୟ ସେପଟୁ ଆସୁଛନ୍ତି ଏଇଟା ହେଲା ତାର ଏଣ୍ଟ୍ରାନ୍ସ ବହୁତ ବାକି କଷ୍ଟଲି ମିଡ଼ିଲ୍ କ୍ଲାସ୍ ଲେବୁଲ୍ ଲୋକଙ୍କ ପାଇଁ ସେଇଟା ଦେଖନ୍ତୁ ମୋ ସାଙ୍ଗ ଆସୁଛି କଫିଟାରୁ ନର୍ମାଲି ଗୋଟେ ପାଣି ଧରିକି ଆସୁଛି ଭାଇ ସାଙ୍ଗ ହେଲା ତମକୁ ମୁଁ କହୁଛି ଆଡୁ ନବା ନା ନାଇଁ ତାଡୁ ନବା ତାଡୁ ନବା ଆମେ ବର୍ତ୍ତମାନ ଚାଲୁ ନେକ୍ସଟ ଡେ ଯାକ ବୁଲିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଲଭ୍ ଏଚ୍ ଆଡ଼ି ଆଗରୁ ବହୁତ ସୁନ୍ଦର ଥିଲା ବର୍ତ୍ତମାନ ଟିକେ ଖରାପ ଦେଖାହେଉଛି
ଆଗରୁ ବହୁତ ଗଛ ପତ୍ର ମଧ୍ୟ ଦେଖିଥିଲା, ଟିକେ ରିନୋଭେସନ୍ କରୁଛନ୍ତି ବୋଧେ ଏରିଆ, ଖୋଲା ବଢ଼ିଆ ଅଛି। ଏଠି ଲୋକମାନେ ଆସନ୍ତି କାର୍ ଟ୍ରେନିଂ ନେବା ପାଇଁ କ୍ରିକେଟ, ବର୍ତ୍ତମାନ ଛୋଟ ଛୁଆମାନେ ସବୁ ପଳାଇ ଯାଆନ୍ତି ସବୁ ସବୁ କ୍ରିକେଟ ଦେଖିଲେ। ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ କିଛିଟା ଇନଭେଷ୍ଟମେଣ୍ଟ କରିକି ଏ ଜିନିଷକୁ ଏମିତି ଦେଖାଯିବ ପୁରା ସଫା ପାଣି ଛୋଟ ଖରାପ ପାଣି ଏଗୁଡ଼ା ସବୁ ରିନୋଭେଟ ୱାଟର ସୋ ବୋଲି କୁହାଯାଏ, ବର୍ତ୍ତମାନ ଗୋଟେ ରିନୋଭେସନ ଅଛି, ଦେଖାଯାଉ ନୂଆ ପୁଣି କ'ଣ ବନା ଅଛି। ଆମେ ଚାଲୁ ଆଗକୁ, ଟୁ ଟ୍ରାଙ୍କ ପଏଣ୍ଟର ଏଣ୍ଟ୍ରି ଚାଲୁ ଟୁୱାର୍ଡସ ପାରାଡାଇଜ ବୋଲି ଲୋ ଟ୍ୟାଙ୍କ ବଣ୍ଡ ଆଉ ଏଇଟା ଟ୍ୟାଙ୍କ ବଣ୍ଡର ଗୋଟେ ରାସ୍ତା, ଏ ରାସ୍ତାରେ ସବୁବେଳେ ପ୍ରାୟତଃ ଟ୍ରାଫିକ ଖାଲି ରୁହ, ଆପଣ ଆସିକି ଗାଁ ପଟ ସାଇଡ଼ରେ ସବୁବେଳେ ଦୁଇଟା ଷ୍ଟାଚ୍ୟୁ ଆପଣ ଟ୍ରାଫିକ ବି ବିଶେଷ ନାହିଁ, ଆଜି ସନ୍ଡେ ନା ସେଥିପାଇଁ ଟିକେ ଟ୍ରାଫିକ ଖାଲି ରହୁଛି। ଛୁଆମାନଙ୍କ ପାଇଁ ଗୋଟେ ପାର୍କ ଖୋଲା ହେଇଯାଇଛି, ଇଏ ହେଉଛି ଆମର ଗୋଟେ ପାକିସ୍ତାନର ଟ୍ୟାଙ୍କ, କାର୍ଗିଲ ୱାର୍ରେ ୟୁଜ୍ ହେଇଥିଲା ପାକିସ୍ତାନର, ସେଇଟାକୁ ରଖାଯାଇଛି।